ମହିଳାଙ୍କ ପୋଷାକ ପ୍ରସ୍ତୁତି ବିଶେଷ କରି ଏଥିରେ ଆମ୍ବ୍ରୋଡରୀ କରିବା ଆଦିବାସୀ ଅଳଙ୍କାର କରିବା ସହିତ ଚେରମୂଳି ସହିତ ଆୟୁର୍ବେଦିକ ଉତ୍ପାଦନ ଏହି ପ୍ରତିଷ୍ଠାନ କରୁଛି। 1998 ମସିହାରେ ମାତ୍ର 15,000 ଟଙ୍କା ଖର୍ଚ୍ଚ କରି ଗୀତାଞ୍ଜଳି ନିଜ ବ୍ୟବସାୟର ଭିତ୍ତିଭୂମି ପକାଇଥିଲେ। 3ଟି ସିଲେଇ ମେସିନ୍ ଯୋଗେ ମହିଳାମାନଙ୍କ ପାଇଁ ପୋଷାକ ତିଆରି କରୁଥିଲେ। ନିଜର ଇଚ୍ଛାଶକ୍ତି ବଳରେ ବ୍ୟବସାୟକୁ ଆଗେଇ ନେଇଥିଲେ। 2015 ମସିହାରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଜରିଆରେ 7 ଲକ୍ଷ ଲୋନ୍ ପାଇବା ପରେ ଗୀତାଞ୍ଜଳି ଏମ୍ବ୍ରୋଡରୀ ଟ୍ରାଇବାଲ୍ ଅଳଙ୍କାର ପ୍ରସ୍ତୁତ କରିଥିଲେ। ରାଜ୍ୟ ରାଜ୍ୟ ସମେତ ବାହାରକୁ ମଧ୍ୟ ତାଙ୍କର ଏହି ଉତ୍ପାଦ ଯୋଗାଣ ହେଉଛି। ଓରମାସ ମିଶନ ଶକ୍ତିର ସାହାଯ୍ୟ ଏବଂ ସହାନୁଭୂତି ବଳରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ମେଳାରେ ସେ ମଧ୍ୟ ଭାଗ ନେଇପାରୁଛନ୍ତି। ବିଭିନ୍ନ ସ୍ଥାନରେ ସର୍ବାଧିକ ଟଙ୍କାର ବ୍ୟବସାୟ କରି ପୁରସ୍କୃତ ହୋଇଛନ୍ତି। କେବଳ ଏତିକି ନୁହେଁ, 2018ରୁ ଚେରମୂଳି ବା ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରି ଏହାକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଉଛନ୍ତି। ଏଟା କିପରି ଭାବରେ କଲେ ଆଉ କେମିତି ଭାବରେ ଆପଣ ଏଇଟା ସବୁ ତିଆରି କରୁଛନ୍ତି? ସବୁ ମୋର କଞ୍ଚାମାଲ ହାଇଦ୍ରାବାଦରୁ, ବାକି ରାଜସ୍ଥାନରୁ, ଆମର ଓଡ଼ିଶାର କିଛି ଢେଙ୍କାନାଳ ଇତ୍ୟାଦିରୁ ଯେଉଁ ପିତ୍ତଳ ଆଇଟମ କିଛି, ବାକି ମାଳି ଆଇଟମ ମିକ୍ସ କରିକି ତାକୁ ଆମର ପିଲା ଏଠୁ କିଛି ନେଇକି କରୋନା ପାଇଁ ତ ଘରକୁ ବି ଆସିପାରୁନାହାନ୍ତି, ହ୍ୱାଟ୍ସଆପ୍ ଆସିପାରୁନାହାନ୍ତି କାମ ପାଇଁ, ତେଣୁ ଘରକୁ ସବୁ ନେଇକି କାମ କରିକିରି ଏଠି ଆଣିକି ଦେଉଛନ୍ତି। ବାକି ସବୁ ହାଇଦ୍ରାବାଦରୁ ଯେଉଁ ସବୁ ମୋତି ଆସୁଛି, ମୋତି ସବୁ ଏଇଭଳି ସବୁ ତାର ଯେତେ ସବୁ ଖିଲତରିଆ ମାଲ ଆସିକି ସେସବୁ ପ୍ରିପାରେସନ୍ ଏଇଭଳି ହେଉଛି। ଏସବୁ କଞ୍ଚାମାଲ ଏସବୁ ଗୁଚ୍ଛ ହେଇକି ଆସିବ, ତାପରେ ତାକୁ ଲକେଟ୍ ଫକେଟ୍ କରିକି ମାଲ୍ ବନେଇକି ଏସବୁ ତିଆରି ହେଇକି ବକ୍ସ 30 ଟଙ୍କା ଲେଖେ କିଣା ହେଇକି ଆସିବ ବାହାରୁ ରାଜସ୍ଥାନରୁ। ଏ ବକ୍ସ ସବୁ ଆସୁଛି, ଆସିକି ତାପରେ ଏସବୁ ଲକେଟ୍ ଦିଆହେଇକି ଫିନିସିଂ ହେଇକି ମାଳି ତିଆରି ହେବ। ଇଏ ଗୋଟେ 1500 ଟଙ୍କା ସେଲ୍ ହେବ, ଆଉ ପିଲାଙ୍କୁ ମଜୁରୀ ଦିଆଯିବ 150 ଟଙ୍କା। ଏସବୁ ତିଆରି ହେଇକି ମୋର ଦିଲ୍ଲୀ ଯାଉଛି, ବାକି ପଞ୍ଜାବ କେରଳ ଏସବୁ ଜିନିଷ ଯାଉଛି। ତା ସାଙ୍ଗରେ କାନଫୁଲ ନାକଫୁଲ ବିଭିନ୍ନ ଆଇଟମ ସବୁ ତିଆରି ହେଉଛି। ଇଏ ସବୁ ବି ଇଏ ଖ୍ରୀଷ୍ଟାଲ ମାଳି ବନା ହେଉଛି, ବିଭିନ୍ନ ପ୍ରକାର ମାଳି କାନର ନାକର ବେକର ସବୁ ବନେଇକି ବାହାରକୁ ଯାଉଛି। ବାକି ତା ବାଦେ ମୋର ଟ୍ରାଇବାଲର ସବୁ ପିତ୍ତଳର ଚୁଡ଼ି ବି ବନା ହେଉଛି, ଏବେ ଷ୍ଟାର୍ଟିଂ କରିଛି, ତା ଡିଜାଇନ ଦେଇନି, ଡିଜାଇନ ଦେଲା ପରେ ହେବ। ବାକି ଟ୍ରାଇବାଲ ଜୁଏଲାରୀ ବାଦେ ମୋର ଆୟୁର୍ବେଦିକ ଆଇଟମ 2018ରେ ଆରମ୍ଭ କରିଛି। ସେସବୁ ଆୟୁର୍ବେଦିକ ଆଇଟମ ଭିତରେ ମୋର ଭୁବନେଶ୍ୱରରେ ବେଶୀ ଚାଲିଛି ଆୟୁର୍ବେଦିକ ଚା, ଯେଉଁଟାକି ମୋର ସେଇ ଏଇ ଚା'ଟା ବନାଯାଇଛି। ଏଇ ଚା'ରେ ଗୁଡ଼ ମିକ୍ସ ହେଇକି ସେ ବାହାରକୁ ଯେତେ ସବୁ କରୋନା ପେସେଣ୍ଟ ବି ଇଏ ବି ଆୟୁର୍ବେଦିକ ଚା ସବୁ ବନା ହେଇକି ଏମିତି ବନା ହେଇକି ପ୍ୟାକେଟ ହେଇକି ସବୁ ପ୍ୟାକେଟ ପାଇଁ ଡବା ଆସିଛି। ଏ ଡବା ସାହାଯ୍ୟରେ ସବୁ ପ୍ୟାକିଂ ହେଇକି ଭୁବନେଶ୍ୱର ଯାଉଛି। ତା ବାକି ଇଏ ହେଲା ଆମର ଚ୍ୟବନପ୍ରାସ ଯେଉଁଟା ଅଁଳା ଶୁଣ୍ଠି ଲବଙ୍ଗ ଓଲମଚ ସେସବୁ ପଡ଼ିକି ଖଜୁରୀ ଏସବୁ ଦିଆ ହେଇକି ଚ୍ୟବନପ୍ରାସ ଆକୁ ବନା ହେଉଛି। ଇଏ ସବୁ ପ୍ୟାକେଟ ହେଇକି ଡବା ସାହାଯ୍ୟରେ ପ୍ୟାକେଟ ହେଇକି ଇଏ ସବୁ ଭୁବନେଶ୍ୱର ଅର୍ଡର ଅଛି, ବହୁତ ଅର୍ଡର ରହୁଛି, ଯେଉଁଟାକି ଏବେ କରୋନା ପେସେଣ୍ଟ ବେଶୀ ଖୋଜୁଛନ୍ତି। ବାକି ବି ଏକ୍ଜିବିସନରେ ଆମର ମାସ ସହାୟତାରେ ଆଉ ମିଶନ ଶକ୍ତି ସହାୟତାରେ ଦୁଇ ସହାୟତାରେ ମ୍ୟାଡ଼ାମ ମାନେ ସାର୍ ମାନେ ବହୁତ ଆର ଚାହିଦା ଖୋଜିଛନ୍ତି ବି ନେଇଛନ୍ତି, ତାର ପୁଣି ପୁନର୍ବାର ସେମାନେ ବି ମୋତେ ଦେଇଛନ୍ତି। ଯିଏ ଫାର୍ଷ୍ଟ ଥର ନେଇଛନ୍ତି ସେ ପୁଣି ବାରମ୍ବାର ଖୋଜିଛନ୍ତି ଚ୍ୟବନପ୍ରାସକୁ ଆୟୁର୍ବେଦିକ ଚା। ଆଉ ମୋର ଏଇ ସାବୁନ ସାବୁନ ଯୋଉଟାକି କିଲୋଏ କେମିତି ଭାବରେ ଆପଣ ନିଜେ କରୁଛନ୍ତି ନା ଲୋକ ଲଗେଇ କରୁଛନ୍ତି? 30 ଜଣ ମହିଳାଙ୍କୁ ଆପଣ ସ୍ୱାବଲମ୍ବୀ କରୁଛନ୍ତି? ନାଇଁ, ମୁଁ
ସବୁ ଲୋକ ଲଗେଇକି କାମ କରୁଛି ଲେଡିଜ ମାନେ ସବୁ କଞ୍ଚାମାଲ ଆଣିକି କିଏ ତୁଳସୀ ଦେଉଛନ୍ତି କିଏ ବେଲପତ୍ର କିଏ ହଳଦୀ କୁଟିକି ଦେଉଛନ୍ତି ବାକି ବାହାରୁ କିଛି ବୃଦ୍ଧ ଲୋକ ଆସିକି ଯେଉଁମାନେ କି ଚେରମୂଳି ଚିହ୍ନି ପାରୁଛନ୍ତି ସମସ୍ତେ ତ ଚେରମୂଳି ଚିହ୍ନି ପାରିବେନି ତେଣୁ ଯେଉଁମାନେ ଚେରମୂଳି ଚିହ୍ନୁଛନ୍ତି ସେମାନେ ସବୁ ଚେରମୂଳି ବି ଆଣିକି ଦେଉଛନ୍ତି ବାକି କଞ୍ଚାମାଲ କିଛି କେରଳରୁ ଆସୁଛି ଆୟୁର୍ବେଦିକର ଆସିଲା ପରେ ଏ ସାବୁନ ମହୁ ଆମର ଚେରମୂଳି ଗିଲୋଇ ହେରିକା ଦିଆହେଇକି ନିମ୍ବ ତୁଳସୀ ଏସବୁ 28 ଆଇଟମ୍ ପଡିକି ସାବୁନ ବନା ହଉଛି ଯୋଉଟାକି ଫଙ୍ଗଲ ବିଭିନ୍ନ ଔଷଧୀୟ ବୃକ୍ଷରୁ ପ୍ରସ୍ତୁତ ହାତ ତିଆରି ସାବୁନ ମଧୁମେହ ଗ୍ୟାଷ୍ଟ୍ରିକ ତେଲ ଜଏଣ୍ଟ ପେନ୍ର ଉପଶମ ନିମନ୍ତେ ବିଭିନ୍ନ ଔଷଧ ପ୍ରସ୍ତୁତ କରୁଛନ୍ତି ଆୟୁର୍ବେଦିକ ଔଷଧ ପ୍ରସ୍ତୁତି ନିମନ୍ତେ ଗୀତାଞ୍ଜଳି କେରଳ ଏବଂ ପଞ୍ଜାବରୁ ତାଲିମ ଗ୍ରହଣ କରିଥିଲେ ଏହାକୁ ବ୍ୟବହାର କରି ଲୋକମାନେ ଉପକୃତ ହେଉଥିବାରୁ ଗୀତାଞ୍ଜଳିଙ୍କ ବ୍ୟବସାୟ ବେଶ ଭଲ ଚାଲିଛି ଏଥିନିମନ୍ତେ ଗୀତାଞ୍ଜଳି ଏକ ଔଷଧ ବଗିଚା ନିଜ ଛାତ ଉପରେ ପ୍ରସ୍ତୁତ କରିଛନ୍ତି ମ୍ୟାଡାମ ଆପଣଙ୍କ ପରିଚୟ ମୋର ନାଁ ହେଲା ଗୀତାଞ୍ଜଳି ରଥ ଏଣ୍ଟରପ୍ରାଇଜେସ୍ ସିଦ୍ଧଭୈରବୀ ଏଣ୍ଟରପ୍ରାଇଜେସ୍ ମୁଁ ଫାଷ୍ଟ ବହୁତ କଷ୍ଟରେ 15,000 ଷ୍ଟାର୍ଟିଂ କଲି ମୋର ଏଇ କାଉଣ୍ଟର କଲାବେଳେ ବହୁତ କଷ୍ଟ ପଡ଼ିଥିଲା ତଥାପି ଆଜି ଭଗବାନ ଶୁଣିଛନ୍ତି ସେଡ଼କ ଆଉ ଫାଷ୍ଟ ଷ୍ଟାର୍ଟିଂରୁ ତ କଷ୍ଟ କରିଛି କିନ୍ତୁ ତାପରେ ଯେଉଁ ବି ମୁଁ ଲେଡ଼ିଜ୍ମାନଙ୍କୁ ନେଇକି ଆଜି ଯେଉଁ ସ୍ୱାବଲମ୍ବୀ କରିପାରିଛି ସେମାନଙ୍କୁ ଆଜି ସେ ବହୁତ ଖୁସି ଲାଗୁଛି ତା'ର ଫଳ ପାଇପାରିଛି ଆଉ ବାକି ଏଇ ମୋର ଫାଷ୍ଟରେ ଯେବେଠୁ କାମ କଲି ଆଜିକି 18 ହୋଇଗଲା 18 ଯେତିକି ଥିଲା ଆଜି ତାର 10 ବି ମୁଁ ସଫଳତା ଆଉ ଗୋଟେ କଥା ମ୍ୟାଡ଼ାମ ଆପଣ SHG ମାଧ୍ୟମରେ ବହୁତ ଜାଗା ପରିଭ୍ରମଣ କରିଛନ୍ତି ବହୁତ ଜାଗାରେ ମଧ୍ୟ ଆପଣଙ୍କୁ ସମ୍ମାନ ସହିତ ପ୍ରାଇଜ୍ ମଧ୍ୟ ମିଳିଛି ସବୁ ପାଇଛନ୍ତି ପାଇବା ପରେ ବି ଆପଣଙ୍କର କମ୍ ରହିଥିଲା ସ୍ମୃତି କାହିଁକି 30 ମହିଳାଙ୍କୁ ଆପଣ ସ୍ୱାବଲମ୍ବୀ କରିବା ପାଇଁ ଇଚ୍ଛା କଲେ ଆହୁରି ଅଧିକ କାମ କରିକି ବି ତାଙ୍କର ପରିବାର ସେ ଆରାମରେ ପୋଷଣ କରନ୍ତୁ ମୁଁ ବି ଏଇଟା ଚାହେଁ ଆଉ ବାହାର ଜାଗା ବି ଗଲେ ସେମାନଙ୍କୁ ଯିବା ପାଇଁ ବି ଉତ୍ସାହିତ କରିଛି କାରଣ ସେମାନେ ବି ଯାଇକିରି କିଛି ବାହାରକୁ ଯିବା ଫଳରେ ବହୁତ କିଛି ଏକ୍ସପିରିଏନ୍ସ ଆସିଥାଏ ଆଉ ପ୍ରତି ଜାଗାରେ ବି ଆୱାର୍ଡ ପାଇଲେ ବି ଆମ ଓଡ଼ିଶାର ବି ମଧ୍ୟ ନାଁ ରହିବ ମୁଁ ବି ଚାହୁଁଛି ସେମାନେ ଯିବା ପାଇଁ ଆଉ ଦୁଇ କଥା ହେଲା ସେମାନେ କିଛି ନୂଆ ଡିଜାଇନ୍ ନୂଆ ଏକ୍ସପିରିଏନ୍ସ ଆସିଲେ ଆହୁରି କିଛି ଉନ୍ନତି ନୟାଗଡ଼ ଡିଷ୍ଟ୍ରିକ୍ଟର ବି ଆମର ହେଇପାରିବ ଆଉ ନୂଆ ନୂଆ ଯେତେ ସବୁ ମୋର ଏମ୍ବ୍ରଏଡରୀ କାମ ଏମିତିକି ମୋତେ ବି ସବୁ DRDA ତରଫରୁ ଅର୍ମାସ ତରଫରୁ ମିଶନ ଶକ୍ତି ତରଫରୁ DIC ଯେଉଁଥିରେ କି ମୁଁ ଆଜି ସଫଳତା ପାଇପାରିଛି DIC ତରଫରୁ ମୋତେ ସବୁଥିରେ ବି ମଧ୍ୟ ସମସ୍ତେ ହେଲ୍ପ କରିଛନ୍ତି ଅର୍ମାସ ସହାୟତାରେ ମୁଁ ବାହାରକୁ ବେଶୀ ଟାଇମ୍ ଯାଇଛି ମିଶନ ଶକ୍ତିର ବି ମଧ୍ୟ ଆୟୁର୍ବେଦିକ ବର୍ଷ ଭିତରେ କାମ କରିବାର କ'ଣ ରହିଛି ଆପଣଙ୍କର ମାନେ ସ୍ମୃତି କ'ଣ ରହିଛି ସରକାରଙ୍କ ଜରିଆରେ କ'ଣ ସ୍ମୃତି ରହିଛି ମୁଁ ଚାହୁଁଛି ଲାଷ୍ଟ ଜୀବନରେ କେମିତି ସମସ୍ତେ ଭଲରେ ରହିବେ ମୁଁ ଏଇ ଯେଉଁ ଆୟୁର୍ବେଦିକ କରିବାର କାରଣ ହେଉଛି ମୁଁ ଯେଉଁଟାକି ଶେଷ ଜୀବନରେ କହିଲି ସୁବ୍ରତ ବାଗଚୀ ସାର୍ଙ୍କୁ ଯେ ଶେଷ ଜୀବନରେ ମୁଁ ସମସ୍ତଙ୍କ ସେବା କରିବି ଆଜି ସେଇ ଚେରମୂଳି କୋର୍ସ କରିବାର କାରଣ ବା ଆଜି ଏହି ଚେରମୂଳି ଦିଗରେ ମୁଁ ଯିବାର କାରଣ ହେଉଛି ଯେ ମୋର ମାଉସା ମାଉସୀ ଭାଇ ଭଉଣୀ ନୟାଗଡ଼ ଡିଷ୍ଟ୍ରିକ୍ଟର ଯେତେ ବି ଆଜି ଜଏଣ୍ଟ ପେନ୍ ପାଇଁ ଯିଏକି ବହୁତ ଲେଡ଼ିଜ୍ ଅଛନ୍ତି ଜଏଣ୍ଟ ପେନ୍ ସକାଶେ ମାନେ ବହୁତ କଷ୍ଟ ପାଉଛନ୍ତି ସେମାନଙ୍କ ପାଇଁ ମୁଁ ଏ କୋର୍ସ କରିଛି ଯେଉଁଟାକି ସେମାନଙ୍କ ପାଇଁ ମୁଁ ଲାଷ୍ଟ ଜୀବନରେ ଭାବୁଛି ମସାଜ କରିପାରିବି ଆଥ୍ରାଟାଇଜ୍ ଜଏଣ୍ଟ ପେନ୍ ଆଥ୍ରାଟାଇଜ୍ ରୁହାମାଟାଇଜ୍ ଆଥ୍ରାଟାଇଜ୍ କେତେ ଖୁସି ହେଉଛନ୍ତି ବହୁତ ମୁଁ ଯେତିକି ବି ସର୍ଭିସ୍ କଲାବେଳେ ଖୁସି ନଥିଲି ଆଜି ତାର 10 ଖୁସି ଅଛି କଷ୍ଟ ଅଛି କିନ୍ତୁ ଖୁସି ବି ଅଛି କଷ୍ଟ କଲେ କୃଷ୍ଣ ମିଳେ ଯୋଉଟା ସେଇଟା ସଠିକ ଆଉ ଆମେ କଷ୍ଟ କରିକି ହିଁ ଆମ ଇଚ୍ଛା ଶକ୍ତି ସବୁଥିରେ ଆମର ଇଚ୍ଛା ଶକ୍ତି ନିହାତି ଦରକାର ଇଚ୍ଛା ଶକ୍ତି ଥିଲେ ଆମେ ସବୁ କାମରେ ହିଁ ଆଗେଇ ପାରିବା ଔଷଧ ପ୍ରସ୍ତୁତ ନିମନ୍ତେ ସେ ଅଧିକାଂଶ କଞ୍ଚାମାଲରୁ ସଂଗ୍ରହ କରିବା ସହିତ ନୟାଗଡ଼ର ବିଭିନ୍ନ ଜଙ୍ଗଲରୁ ଅଭିଜ୍ଞ ଲୋକଙ୍କ ଜରିଆରେ ସଂଗ୍ରହ କରିଥାନ୍ତି ଟ୍ରାଇବାଲ ଜୁଏଲାରୀ ପାଇଁ କଞ୍ଚାମାଲ ରାଜସ୍ଥାନ ଏବଂ ହାଇଦ୍ରାବାଦ ସମେତ ଓଡ଼ିଶାର ଢେଙ୍କାନାଳ ଏବଂ ମାଲକାନଗିରିରୁ ସଂଗ୍ରହ କରିଥାନ୍ତି ଟ୍ରାଇବାଲ ଜୁଏଲାରୀ ମଧ୍ୟରେ ମଙ୍ଗଳସୂତ୍ର କାନଫୁଲ ମାଳି ପାଉଁଜି ଆଦି ତିଆରି କରନ୍ତି ରାଜ୍ୟ ଭିତରେ କୋରାପୁଟ ଅନୁଗୁଳ ଫୁଲବାଣୀ ରାୟଗଡ଼ାରେ ଏହାର ବିଶେଷ ଚାହିଦା ରହିଛି ରାଜ୍ୟ ବାହାରେ ପଞ୍ଜାବ କେରଳ କଲିକତା ହାଇଦ୍ରାବାଦ ଦିଲ୍ଲୀ ଆଦି ସହରକୁ ସେ ପଠାଇଥାନ୍ତି ସ୍ୱାମୀ ସଞ୍ଜୟ କୁମାର ସାହୁ ମଧ୍ୟ ଗୀତାଞ୍ଜଳିକୁ ବ୍ୟବସାୟରେ ସାହାଯ୍ୟ କରନ୍ତି
ଉଲ୍ଲେଖଯୋଗ୍ୟ ଯେ 1992-98 ପର୍ଯ୍ୟନ୍ତ ଗୀତାଞ୍ଜଳି ବିଧାନସଭାରେ ରାଇଟର ଭାବରେ କାର୍ଯ୍ୟ କରୁଥିଲେ। ବ୍ୟବସାୟର ଦୁର୍ବଳତା ଯୋଗୁଁ ସେ ଚାକିରିକୁ ପଛରେ ପକାଇ ଏହି ବ୍ୟବସାୟକୁ ଆପଣେଇ ଆତ୍ମସନ୍ତୋଷ ଲାଭ କରନ୍ତି ବୋଲି କହିଛନ୍ତି। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେଉଥିବା ଫଳରେ ବ୍ୟବସାୟ ପ୍ରତିଷ୍ଠାନରେ ଗୀତାଞ୍ଜଳି 30 ଜଣ ମହିଳାଙ୍କୁ ଆତ୍ମନିଯୁକ୍ତି ପ୍ରଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ଅସହାୟ ଗରିବ ଶ୍ରେଣୀର ମହିଳା ରହିଛନ୍ତି। ଗୀତାଞ୍ଜଳିଙ୍କ ଠାରୁ ପ୍ରେରଣା ପାଇ ଅନେକ ମହିଳା ମଧ୍ୟ ବିଭିନ୍ନ ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନି ଖବର।